ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ କ୍ରିଏଟିଭ୍ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଘିମିରି କାହିଁକି ହୁଏ, ଘିମିରିର ଉପଚାର ବିଷୟରେ। ଖରାଦିନେ ବାୟୁର ତାପମାତ୍ରା ଯେତେବେଳେ ଅଧିକ ହୋଇଯାଏ, ଆମକୁ ବହୁତ ଗରମ ହୋଇଥାଏ, ଦେହରୁ ଝାଳ ବାହାରେ। ଏହି ଝାଳ ଆମ ଶରୀରର ଚର୍ମ ତଳେ ଥିବା ସ୍ୱେଦ ଗ୍ରନ୍ଥିରୁ ବାହାରିଥାଏ। ଯେତେବେଳେ ଏହି ଗ୍ରନ୍ଥି ଗୁଡ଼ିକ ବ୍ଲକ୍ ହୋଇଯାଏ, ସେଥିରୁ ଝାଳ ନ ବାହାରି ଛୋଟ ଛୋଟ ଦାନା ଆକାରରେ ଘିମିରି ବାହାରିଥାଏ। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଘିମିରିରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକ ହେଲା, ନମ୍ବର 1, ଆଲୋଭେରାର ରସକୁ ବାହାର କରି ତାକୁ ଡାଇରେକ୍ଟ ବଡ଼ିରେ ଘିମିରି ହୋଇଥିବା ସ୍ଥାନରେ 2-3 ଥର ରବ୍ କରିଦିଅନ୍ତୁ। ଦେଖିବେ, ଘିମିରି ଭଲ ହେବା ସହ ସହ ଯେଉଁ ପୋଡ଼ା ଜଳା ହୋଇଥାଏ ଏବଂ ଯେଉଁ କୁଣ୍ଡେଇ ହୋଇଥାଏ, ସେଥିରୁ ମଧ୍ୟ ଆମକୁ ବହୁତ ଆରାମ ମିଳିବ। ନଚେତ୍ ଆପଣମାନେ ଆଲୋଭେରା ରସକୁ ଗ୍ରାଇଣ୍ଡିଙ୍ଗ କରି ତା'ର ଜୁସ୍ ବାହାର କରି ସେହି ଜୁସ୍କୁ ଆଇସ୍ କ୍ୟୁବ୍ରେ ଭର୍ତ୍ତି କରି ତାକୁ ଫ୍ରିଜ୍ ରଖିଦିଅନ୍ତୁ। ଫ୍ରିଜ୍ରୁ ବାହାର କରି ଆପଣମାନେ ଘିମିରି ହୋଇଥିବା ସ୍ଥାନରେ ରବ୍ କରନ୍ତୁ ଏବଂ ଘିମିରି ଯନ୍ତ୍ରଣାରୁ ରକ୍ଷା ପାଆନ୍ତୁ। ନିମପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ଭରପୁର ଭାବେ ରହିଥାଏ। ତେଣୁ ନିମପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତା'ର ରସ ବାହାର କରି ତାକୁ ବଡ଼ିରେ ଡାଇରେକ୍ଟ ମସାଜ କରିନିଅନ୍ତୁ କିମ୍ବା ନିମପତ୍ର ଜୁସ୍ର ଆଇସ୍ କ୍ୟୁବ୍ ବନାଇ ତାକୁ ଘିମିରି ହୋଇଥିବା ସ୍ଥାନରେ ରବ୍ କରିନିଅନ୍ତୁ। ଏପରି 3ରୁ 4 ଥର ଘଷିଲା ପରେ ଦେଖିବେ, ଘିମିରି ଆପେ ଆପେ ଦୂର ହୋଇଯିବ। ନମ୍ବର 3 ହେଉଛି ମୁଲତାନୀ ମାଟି ଏବଂ ଗୋଲାପ ଜଳ। ମୁଲତାନୀ ମାଟି ଏବଂ ଗୋଲାପ ଜଳ ଉଭୟ ଆମ ଶରୀରକୁ ଥଣ୍ଡା ପ୍ରଦାନ କରିଥାନ୍ତି। ତେଣୁ ମୁଲତାନୀ ମାଟିରେ ଅଳ୍ପ ଗୋଲାପ ଜଳ ମିଶାଇ ତା'ର ଗୋଟିଏ ପେଷ୍ଟ ବନାଇ ସେହି ପେଷ୍ଟକୁ ଘିମିରି ହୋଇଥିବା ସ୍ଥାନରେ ସବୁଆଡ଼େ ଲଗାଇ ଦିଅନ୍ତୁ। ଦେଖିବେ, ଆଉ ଯେଉଁ ଜଳା ପୋଡ଼ା ହୋଇଥିବ କିମ୍ବା କୁଣ୍ଡେଇ ହୋଇଥିବ, ସେଥିରୁ ରକ୍ଷା ମିଳିବ ଏବଂ ଥଣ୍ଡା ମଧ୍ୟ ଲାଗିବ। ଚନ୍ଦନ ପାଉଡ଼ର, ମୁଲତାନୀ ମାଟି ପରି ଚନ୍ଦନ ପାଉଡ଼ରରେ ମଧ୍ୟ ଅଳ୍ପ ଗୋଲାପ ଜଳ ମିଶାଇ ତା'ର ଗୋଟିଏ ପେଷ୍ଟ ବନାଇ ସେହି ପେଷ୍ଟକୁ ଘିମିରି ହୋଇଥିବା ସ୍ଥାନରେ ଲଗାଇଲେ ଆମକୁ ଇଚିଂ ଆଉ ବର୍ଣ୍ଣିଂରୁ ରକ୍ଷା ପାଇପାରିବା। ଆପଣମାନେ ଚାହିଁଲେ ଗୋଲାପ ଜଳ ବଦଳରେ ନର୍ମାଲ ଥଣ୍ଡା ପାଣି ମଧ୍ୟ ନେଇପାରିବେ। ନଡ଼ିଆ ତେଲ, କର୍ପୂର। 1 ଚାମଚ ନଡ଼ିଆ ତେଲରେ ଗୋଟିଏ କର୍ପୂର ମିଶାଇ ତାକୁ ଭଲସେ ଘାଣ୍ଟି ନିଅନ୍ତୁ କିମ୍ବା କିଛି ସମୟ ରଖିନିଅନ୍ତୁ। ଭଲ ଭାବରେ ମିଶିଲା ପରେ ତାକୁ ଘିମିରି ହୋଇଥିବା ସ୍ଥାନରେ ସବୁଆଡ଼େ ଲଗାଇ ନିଅନ୍ତୁ। ଏହି ତେଲକୁ ଦିନକୁ 2ରୁ 3 ଥର ଆମେ ଯଦି ଘିମିରିରେ ମାଲିସ କରିବା, ତାହେଲେ ଆମ ଘିମିରି ଭଲ ହୋଇଯିବ ଏବଂ ଘିମିରି ଆଉ ହେବ ନାହିଁ। କାକୁଡ଼ିକୁ ଲେମ୍ବୁ ପାଣିରେ ବୁଡ଼ାଇ ଘିମିରି ହୋଇଥିବା ସ୍ଥାନରେ 2ରୁ 3 ଥର ଘଷିଲେ ଘିମିରିରୁ ଆମେ ରକ୍ଷା ପାଇପାରିବା କିମ୍ବା କାକୁଡ଼ି ରସର ଆଇସ୍ କ୍ୟୁବ୍ ବନାଇ ଆମେ ଘିମିରି ହୋଇଥିବା ସ୍ଥାନରେ ମଧ୍ୟ ଆମେ ତାକୁ ଘଷି ପାରିବା। ଆଳୁକୁ ଛୋଟ ଛୋଟ କରି କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଜୁସ୍ ବାହାର କରିନିଅନ୍ତୁ। ସେହି ଜୁସ୍କୁ ଘିମିରି ହୋଇଥିବା ସ୍ଥାନରେ ମାଲିସ କରିନିଅନ୍ତୁ। ଦେଖିବେ, ବହୁତ ଆରାମ ମିଳିବ ଏବଂ ଘିମିରି ମଧ୍ୟ ଦୂର ହୋଇଯିବ। ଆଳୁ ରସର ମଧ୍ୟ ଆଇସ୍ କ୍ୟୁବ୍ ତିଆରି କରି ଆପଣମାନେ ଘିମିରି ହୋଇଥିବା ସ୍ଥାନରେ ଲଗାଇ ପାରିବେ। ଏହାଦ୍ୱାରା ଆମକୁ ଥଣ୍ଡା ମଧ୍ୟ ଲାଗିଥାଏ ଏବଂ ଘିମିରିରୁ ମଧ୍ୟ ରକ୍ଷା ମିଳିଥାଏ। ନେକ୍ସଟ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ଆଣ୍ଟିବାୟୋଟିକ୍ ଭାବେ କାମ କରିଥାଏ। ଏହା ଚର୍ମ ରୋଗ ଦୂର କରିବା ସହ ଅନ୍ୟାନ୍ୟ ରୋଗ ମଧ୍ୟ ଦୂର କରିଥାଏ। ତେଣୁ ତୁଳସୀ ପତ୍ରକୁ ଛେଚି ସେହି ରସକୁ ଘିମିରି ହୋଇଥିବା ସ୍ଥାନରେ ଲଗାଇଲେ ଘିମିରି ଦୂର ହୋଇଯାଇଥାଏ। ତୁଳସୀ ପତ୍ରର ରସରେ ମଧ୍ୟ ଆଇସ୍ କ୍ୟୁବ୍ ଆପଣମାନେ ତିଆରି କରି ତାକୁ ମଧ୍ୟ ଆପଣମାନେ ରବ୍ କରିପାରିବେ। ନେକ୍ସଟ ହେଉଛି ହଳଦୀ ଏବଂ ଲେମ୍ବୁ। ଘିମିରି ରକ୍ଷା ପାଇବା ପାଇଁ ହଳଦୀ ଏବଂ ଲେମ୍ବୁର ମଧ୍ୟ ବ୍ୟବହାର କରାଯାଇପାରିବ। ଗୋଟିଏ ଚାମଚ ହଳଦୀ ନେଇ ସେଥିରେ 1ରୁ 2 ଚାମଚ ଲେମ୍ବୁ ରସକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଆପଣ ଯେଉଁ ପେଷ୍ଟ ତିଆରି ହୋଇଗଲା, ସେଇ ପେଷ୍ଟକୁ ଆମେ ଘିମିରି ହୋଇଥିବା ସ୍ଥାନରେ ଲଗାଇ ନେବା। ସବୁଠୁ ବେଷ୍ଟ ହୋମ୍ ରେମେଡ଼ିସ୍ ହେଉଛି ଘି କୁଆଁରୀ, କାକୁଡ଼ି, ତୁଳସୀ, ନିମ, ଆଳୁ, ଚନ୍ଦନ ପାଉଡ଼ର, ହଳଦୀ ପାଉଡ଼ର, ମୁଲତାନୀ ମିଟି ଏବଂ ଅଳ୍ପ ଗୋଲାପ ଜଳ ଇତ୍ୟାଦି ସବୁ ଜିନିଷକୁ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରି ତା'ର ଜୁସ୍ ବାହାର କରିନେବା ଏବଂ ସେସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ଆଇସ୍ ଟ୍ରେରେ ଫିଲ୍ କରିନେବା ଏବଂ ତାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ର ଚାମ୍ବର ରଖିଦେବା। ଗୋଟେ ସୋପ୍ ମୋଲ୍ଡ ଥିଲା ତ ମୁଁ ସେଥିରେ ସେଇ ମିକ୍ସଚର ଗୁଡ଼ିକୁ ଢାଳି ନେଇଥିଲି। ଆପଣମାନେ ଚାହିଁଲେ ଆଇସ୍ ଟ୍ରେରେ ମଧ୍ୟ ପକାଇ ପାରିବେ। ତ ସେଗୁଡ଼ିକୁ ବର୍ତ୍ତମାନ ଦେଖନ୍ତୁ, ଆମର ଆଇସ୍ କ୍ୟୁବ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହି ଆଇସ୍ କ୍ୟୁବ୍ ଗୁଡ଼ିକୁ ଦିନରେ 2ରୁ 3 ଥର ଆମର ଘିମିରି ହୋଇଥିବା ସ୍ଥାନ, ଯେପରିକି ପିଠି, ମୁଣ୍ଡ, ବେକ, ହାତ ଆଦିରେ 2ରୁ 3 ଥର ଆମେ ଲଗାଇ ନେବା। ଦେଖିବେ, ଯେତେ ପୋଡ଼ା ଜଳା ହୋଇଥିଲେ ମଧ୍ୟ ସେଇ ପୋଡ଼ା ଜଳା ଦୂର ହୋଇଯିବ। ଘିମିରି ସ୍ଥାନରେ ଆଉ କୁଣ୍ଡେଇ ହେବ ନାହିଁ ଏବଂ 2ରୁ 3 ଦିନ ଭିତରେ ପୁରାପୁରି ଘିମିରି ଗାୟବ ହୋଇଯିବ। ଆଇସ୍ କ୍ୟୁବ୍ ଗୁଡ଼ିକୁ ଆପଣ ଗୋଟିଏ ବୋଟଲରେ ଷ୍ଟୋର୍ କରି ଫ୍ରିଜରରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଲଗାନ୍ତୁ। ଦେଖିବେ, ଆପଣଙ୍କ ବିଭିନ୍ନ ଚର୍ମ ରୋଗ ମଧ୍ୟ ଦୂର ହୋଇଯିବ। ବରଫକୁ ଘଷିଲେ ଆମର ଯେଉଁ ଘିମିରି ହେଇଥାଏ ବ୍ଲକେଜ୍ ଯୋଗୁଁ, ସେ ବ୍ଲକେଜ୍ ଗୁଡ଼ିକ ଓପନ୍ ହେଇଯାଏ। ଫଳରେ ଆମର ଘିମିରି ସମସ୍ୟା ଦୂର ହୋଇଯାଇଥାଏ। ଭାବେ ଆପଣମାନେ ଘିମିରିର ଘରୋଇ ଉପଚାର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଦ୍ୱାରା କରନ୍ତୁ। ଦେଖିବେ, ଆପଣ ଘିମିରି ଗାୟବ ହେବା ସହ ବିଭିନ୍ନ ଚର୍ମ ରୋଗ ମଧ୍ୟ ଦୂର ହୋଇଯିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆପଣଙ୍କୁ ଲାଗେ ଯେ ଏହା କିଛି କାମରେ ଲାଗିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ କିପରି ଲାଗିଲା। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।